ଅଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ପକ୍ଷରୁ କରାଇକଲ ପୋର୍ଟ ଅଧିଗ୍ରହଣ 1485 କୋଟି ଟଙ୍କାରେ ଅଧିଗ୍ରହଣ କରିଛି ଏପିଏସିଜେଡ୍। ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ବେଞ୍ଚ ଅଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ପକ୍ଷରୁ କରାଇକଲ ପୋର୍ଟ ପ୍ରାଇଭେଟ୍ ଲିମିଟେଡ୍ର ଅଧିଗ୍ରହଣ ଆବେଦନକୁ ଅନୁମୋଦନ କରିଛି। ଏହାକୁ ମିଶାଇ ଦେଶରେ ଅଦାନୀ ପୋର୍ଟ ସଂଖ୍ୟା 14କୁ ବୃଦ୍ଧି ପାଇଛି। କରାଇକଲ ହେଉଛି ପଡୁଚେରୀର ସବୁଦିନିଆ ଗଭୀରତମ ପୋର୍ଟ, ଯେଉଁଥିରେ 5ଟି ବର୍ଥ କାର୍ଯ୍ୟକ୍ରମ ଥିବାବେଳେ 3ଟି ରେଲୱେ ସାଇଡିଂ ଏବଂ ମୋଟ ଲ୍ୟାଣ୍ଡ ଏରିଆ 600 ହେକ୍ଟର ରହିଛି। ଏହାର କାର୍ଗୋ ହ୍ୟାଣ୍ଡେଲିଂ କ୍ଷମତା 21.5 ମିଲିୟନ୍ ମେଟ୍ରିକ୍ ଟନ୍ ରହିଛି। ଏହା ତାମିଲନାଡ଼ୁର କଣ୍ଟେନର ଲଜ୍ କାର୍ଗୋ ଅରିଜିନେଟିଂ ଇଣ୍ଡଷ୍ଟ୍ରିଆଲ ସେଣ୍ଟର ପାଖରେ ରହିଥିବା ବେଳେ ଏହା ପାଖକୁ ବାର୍ଷିକ 9 ମିଲିୟନ୍ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଚେନ୍ନାଇ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ର ଏକ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ଯାଉଛି। କରାଇକଲ ପୋର୍ଟ ପ୍ରାଇଭେଟ୍ ଲିମିଟେଡ୍ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ କାର୍ଯ୍ୟକ୍ଷମ ରହିଛି। ଏହା 2009 ମସିହାରୁ କାର୍ଯ୍ୟକ୍ଷମ ରହିଛି। ଚେନ୍ନାଇ ଏବଂ ଟୁଟିକରେନ୍ ମଧ୍ୟରେ ଏହା ଏକମାତ୍ର ପ୍ରମୁଖ ବନ୍ଦର, ଯାହା ଚେନ୍ନାଇର ପ୍ରମୁଖ ଶିଳ୍ପ ସଂସ୍ଥାକୁ ସଂଯୋଗ କରୁଛି। ପୋର୍ଟର କାର୍ଗୋ ହ୍ୟାଣ୍ଡଲିଂ କ୍ଷମତା 21.5 ମିଲିୟନ୍ କ୍ଷମତା ବିଶିଷ୍ଟ ରହିଥିବା ବେଳେ ଏହି ପୋର୍ଟ ଦେଇ ମୁଖ୍ୟତଃ ସିମେଣ୍ଟ, ସାର, ଲାଇମଷ୍ଟୋନ୍, ଷ୍ଟିଲ୍ ଏବଂ ତରଳ ପଦାର୍ଥ ପରିବହନ ହେଉଛି। ଅଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ସିଇଓ କରନ୍ ଅଦାନୀ କହିଛନ୍ତି, ଏହି ଅଧିଗ୍ରହଣ ଦେଶର ପରିବହନ କ୍ଷମତାରେ ଏକ ବଡ଼ ଯୋଗଦାନ ହେବ। ଆଗାମୀ ଦିନରେ କରାଇକଲ ପୋର୍ଟରେ ଅଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ପକ୍ଷରୁ ପୁଣି 850 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ରହିଛି। ଆଗାମୀ 5 ବର୍ଷରେ ଏପିଏସିଜେଡ୍ ବନ୍ଦରର କ୍ଷମତା 2 ଗୁଣା କରିବାକୁ ଲକ୍ଷ୍ୟ ରହିଛି। ଅଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ହେଉଛି ଅଦାନୀ ଗ୍ରୁପ୍ର ଏକ ଅଂଶୀଦାର କମ୍ପାନୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।